ସବୁଠୁ ବଡ଼ ବାସ୍ତବ ହେଲା, କାହା ବିଷୟରେ ଭଲ କଥା ଶୁଣିଲେ ଲୋକ ସନ୍ଦେହ କରନ୍ତି, କିନ୍ତୁ ଖରାପ ଶୁଣିଲେ ଶୀଘ୍ର ବିଶ୍ୱାସ କରିନିଅନ୍ତି। ଆପଣ ନିଜକୁ କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାରଣ ବ୍ୟସ୍ତ ମଣିଷକୁ ଦୁଃଖୀ ହେବାକୁ ସମୟ ଦେଇନଥାଏ। ଯଦି ଆପଣଙ୍କ ପଛରେ ଲୋକ କିଛି କଥା ହୁଅନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ କଥା ତ ତା ବିଷୟରେ ହୁଅନ୍ତି ଯାହା ବିଷୟରେ କିଛି କଥା ଥାଏ। ଚିନ୍ତା ସେତିକି କର ଯେତିକିରେ କାମ ହେଇଯାଉ। ଚିନ୍ତା ସେତିକି କରନି ଯେମିତି ଜୀବନ ଚାଲି ନ ଯାଉ। ସମ୍ପର୍କ ଏମିତି ହେବା ଦରକାର, ଆମକୁ ସେ ନିଜର ଭାବୁଥିବ, ସବୁ ଦୁଃଖକୁ ଜାଣିପାରୁଥିବ, ବର୍ଷାରେ ବି ନିଜ ଲୁହକୁ ଚିହ୍ନି ପାରୁଥିବ। ଯଦି ଦରକାର ଠାରୁ ଆପଣ ଅଧିକ ଭଲ ହେବେ, ଲୋକ ଆପଣଙ୍କୁ ଅଧିକ ୟୁଜ୍ କରିବେ। ସେଥିପାଇଁ ଦରକାର ଠାରୁ ଅଧିକ ଭଲ ହେବା ଠିକ୍ ନୁହେଁ। ସମୟ ସହିତ ପରିସ୍ଥିତି ବଦଳିଯାଏ। ସେଥିପାଇଁ ଯଦି ବଦଳେଇବାର ଅଛି, ନିଜେ ବଦଳିଯିବା ବୁଦ୍ଧିମାନର କାମ ହୋଇଥାଏ। ଜିତିବା ଆଉ ହାରିବା ନିଜ ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ମାନିଯିବେ, ଆପଣ ହାରିଯିବେ। ଯଦି ଦୃଢ଼ ନିଷ୍ପତ୍ତି ନେବେ, ଆପଣ ଜିତିଯିବେ। ଏହି ଜୀବନଯାତ୍ରାରେ ଅଜାଣତରେ ବହୁତ କିଛି ଶିଖିବାକୁ ପଡ଼େ, ଯାହା ଏହି ଶିକ୍ଷା କୌଣସି ବହିରୁ ପଢ଼ାଯାଇନଥାଏ। ମଣିଷର ବୁଝିବା ଶକ୍ତି କେବଳ ଏତିକି ଥାଏ, ତାକୁ ଜାନୁଆର କହିଲେ ରାଗିଯାଏ, ଯଦି ଶେର କୁହାଯାଏ ଖୁସି ହୁଏ।